ତ ଭାଇ କୁହନ୍ତୁ, ପାଣି ଯେଉଁଟା ଆପଣ ପାଣି ରଖିଦେଉଛନ୍ତି, ଏଥିରେ ଆପଣ କ'ଣ କ'ଣ ମିଶେଇ କରି କହୁଛନ୍ତି? କୁଣ୍ଡା ମକା ଚୁନା ଦେବୁ, ସିଝେଇ କରୁ, ମକା ଚୁନା ସିଝେଇ କରିଦେବୁ, ତାପରେ ଘରେ ଥିବା ପେଜ ପାଣି ତୋରାଣ ପାଣି ସେଟା ଅଭ୍ୟାସ ହେଇଯାଉଛନ୍ତି, ଲୁଣ ପକେଇଲେ ପୁରା ପିଇଦେବେ, ଡ୍ରମ୍ କାଟ କରି ସେମିତି କରୁଛୁ। ତ ଏଇଟା ଆମର କ'ଣ ଯୋଗାଡ଼, ଦେଶୀ ଯୋଗାଡ଼? ହଁ, ଦେଶୀ ଯୋଗାଡ଼ ଡ୍ରମ୍, କାହିଁକି ଆମେ କିଣିଲେ ବି ଏଇଟା 2-3 ହଜାର ବି ହେଇଯାଇପାରେ, ସେଥିପାଇଁ ଆପଣ ଡ୍ରମ୍ କାଟି ଦେଇକରି ପୁରା ଦେଶୀ ଯୋଗାଡ଼ରେ କରିଦେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶହରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚାଇଛି ରାୟଗଡ଼ା ଜିଲ୍ଲା କେସିଂପୁର ବ୍ଲକ ଶିକରପାଇ ପଞ୍ଚାୟତ ବେଲକଣା ଗୁଡ଼ା ଗ୍ରାମ। ଦର୍ଶକ ବନ୍ଧୁଟି ଆମର ଛୋଟିଆ ମେଣ୍ଢା ଚାଷୀ ଅଛନ୍ତି ବା ଯୁବକ ଭାଇ ଅଛନ୍ତି, ଦେଖନ୍ତୁ ଏପଟେ ମୋ ସାଇଡ଼୍ରେ ଅଛନ୍ତି, ସେଇଠି ସୁନ୍ଦର ଭାବରେ ମେଣ୍ଢା ଚାଷ କରୁଛନ୍ତି। ଆଉ ନେଲୁରୁ ଜେଡିପିର ଯେଉଁ ମେଣ୍ଢା ହାଣିଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖାଇବୁ। ଆଉ ଆମର ସବୁ ଏଠି ଧଳା ସବୁ ମିକ୍ସ ହେଇକରି ଅଛି, ଧଳାଟା ଖଳାଟା ଆଉ ମାଟିଆ କଲର୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ଏ ସୁନ୍ଦର ଛୁଆ ଏପଟେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଟା କେତେ ଦିନ ହେଲା? 15 ଦିନ, 15 ଦିନ ହେଉଛି ବୋଲି ଭାଇ କହୁଛନ୍ତି। ତ ଡେରି ନକରି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଆଉ କିଛି ସମୟ ୱେଷ୍ଟ ନ କରିକି ପୁରା ସିଧାସଳଖ ଯିବା ଭାଇ ପାଖକୁ, ଆଉ ତାଙ୍କର ପରିଚୟ ନେଇଯିବା। ଭାଇ ନମସ୍କାର। ନମସ୍କାର, ଆପଣଙ୍କୁ ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ। ମୋ ନାଁ ଅଜିତ କୁମାର ସାହୁକାର, ଆମର ଗାଁ ହେଉଛି ବେଲକୁଣାଗୁଡ଼ା, ଆଉ ଆମର ପଞ୍ଚାୟତ ହେଉଛି ଶିକରପାଇ, ଆଉ ଆମ ବ୍ଲକ ହେଉଛି ସିଂପୁର, ଆଉ ଆମର ଜିଲ୍ଲା ହେଉଛି ରାୟଗଡ଼ା। ତ ଭାଇ କୁହନ୍ତୁ, ଆପଣ ପ୍ରଥମେ ଯେଉଁଟା ଚାଷ କଲେ, ଯେଉଁଟା ମେଣ୍ଢା ରଖିଲେ, ସେ ଆପଣ ପୁରା ନେଲୁରୁ ଜେଡିପି ପ୍ରଥମେ ରଖିଲେ ନା ଆମର ଗୋଲା ମେଣ୍ଢା ପ୍ରଥମେ ରଖିଲେ? ନା, ଗୋଲା ମେଣ୍ଢାଟା ଆଣିଛି। ଆପଣ ଗୋଲା ମେଣ୍ଢା ଆପଣ କେଉଁଠୁ ଆଣିଲେ, ଆମର ଶେଷକାଳରୁ ଆଣିଲେ ନା ଅନ୍ଧରାରୁ ଆଣିଲେ? ଏ ସାଇଜ୍ର ମେଣ୍ଢା ତ ଆଣୁଛନ୍ତି ଭାଇ, ଏ ସାଇଜ୍ର ମେଣ୍ଢା କେତେ ଲେଖା ରେଟ୍ ଅଛି? 4500, 5000 ହେବ। 4500, 5000ରେ ଆଣୁଛନ୍ତି ନାଇଁ କି? ଏଇଟା କେତେ ମାସର ପିଲା? ଏଇଟା 2 ମାସ, 3 ମାସ, 3 ମାସର ପିଲା ନାଇଁ କି? ଏଇଟାକୁ ଆପଣ ଆଣିକରି 8 ମାସ କି 7 ମାସ ରଖିଲେ, 7 ମାସ ରଖିଲେ 10,000-12,000ରେ ଯିବ ନାଇଁ କି? ଯିବ। ଦେଖନ୍ତୁ ଏ ସାଇଜ୍ର ପିଲା ଏବେ ଆଣିଲା ସମୟରେ କେତେ ତାର ଇଏ ଥିବ, ଓଜନ ଥିବ? 7-8 କେଜି ଥିବ। 7-8 କେଜି ଥିବ, ସିଙ୍ଗ ଏତିକି ଲେଖା ବାହାରିବାର ଅଛି। ହେଲେ ଆପଣ ଆଣିଲା ବେଳେ ସିଙ୍ଗ ଦେଖ କରି ଆଣୁଛୁ? ସିଙ୍ଗ ବାହାରବା ଟାଣିଲେ ଭଲ କି ସିଙ୍ଗ ନ ବାହାରିଥିବା? ସିଙ୍ଗ ବାହାରିଥିଲେ ହିଁ ତାଙ୍କେ ପୁରା ଖାଉଥିବେ, କ୍ଷୀର ଉପରେ ଏତେ ଇଣ୍ଟରେଷ୍ଟ ନଥିବ, ଡାଳ ପତ୍ର ଘାସ ସବୁ ଖାଉଥିବେ। ଯଦି ସିଙ୍ଗ ବାହାରିନା ବୋଲେ ସେ କ୍ଷୀର ପିଉଥିବ ବୋଲି କରି ଆପଣ ଜାଣିପାରୁଛନ୍ତି ନାଇଁ? ଠିକ୍ ଅଛି। ଏ ମେଣ୍ଢା କୋଉଠୁ ଆଣିଥିଲ ଭାଇ? ଏଟା ନେଲୁରୁ ଜେଡିପି। ହଁ, ନେଲୁରୁ। ତ ଏଠି ବାହାରିଛି ସେଟା, ଏ ମେଣ୍ଢାକୁ ବାହାରିଛି ନା ଆଉ ସବୁ ମେଣ୍ଢାକୁ ବି? ସବୁକୁ ବାହାରିବ। କୋଟା ତାର? ହଁ ହଁ, କେତେଟାକୁ ବାହାରିବ କେତେଟାକୁ ବାହାରିବ? ଏଟା କେତେ ମାସର ପିଲାକୁ ଆଣିଥିଲେ? ଏଟା 2 ମାସ ଅଧେରୁ ପିଲା ଦେବେ ତାଙ୍କେ 5000କୁ, ଆଉ ଏବେ 4 ମାସ ହେଇଛି। 4 ମାସ ହେଇଛି, ତ ୱେଟ୍ କେତେ ଥିବ ବର୍ତ୍ତମାନ? ଥିବ ଅଜନ୍ତ କରନୁ 20 କେଜି ଉପରେ ଥିବ। 20 କେଜି ଉପରେ ଥିବ, ତ ଏବେ ବିକିବା ପାଇଁ ସମାନ ହେଇଗଲା, ଉପଲବ୍ଧ ହେଇଗଲାଣି ବିକିବା ଅବସ୍ଥାରେ ଆସିଲା କି ଆସି ନାହିଁ? ନାଇଁ, ଆଉ ଟିକେ ଦେହ ହବାର ଅଛି, ଆଉ ସିଙ୍ଗ ଟିକେ ବଢ଼ିବାର ଅଛି। କେତେ ଇଞ୍ଚ ସିଙ୍ଗ ହେଲେ ବିକ୍ରି ହେବ? 6 ଇଞ୍ଚ କି 8 ଇଞ୍ଚ ହେଲେ ହେଇଯିବ। ଠିକ୍ ଅଛି। ଫାଷ୍ଟ 5ଟା ଆଣିଲି, ପରେ 5ଟା ଆଣିଲି। ଏବେ ବର୍ତ୍ତମାନ ସବୁ ବିକ୍ରି ବିକ୍ରା କରିକି କେତେ ଥିବ? ଗୋଟା ପିଲା ମାନେ ବିକିଦେଲୁ, ଏବେ 28ଟା ଅଛି। ଆପଣ ବେଶୀ ଇମ୍ପୋର୍ଟାଣ୍ଟ କୋଉଟା ଦେଉଛନ୍ତି, ଆମର ମାଇ ରଖୁଛନ୍ତି ନା ଗୋଦା ବେଶୀ ରଖୁଛନ୍ତି?
ଅଧା ପିଲା ମାନେ ବି ଆଣୁଛୁ, ମାଇ ବି ରଖୁଛୁ, ମାଇ କାଇଁ ଇମ୍ପୋର୍ଟାଣ୍ଟ ଦେଉଛୁ, ମାଇକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ମାଇ ଦିନେ ହିଁ ଗଦା ମାନେ ବାହାରିବ ଆଉ ପେଣ୍ଟି ବାଳ ବି ବାହାରିବ ନାଇଁ କି। ହଁ ତ ଏମାନଙ୍କୁ ଆପଣ ଭ୍ୟାକ୍ସିନ୍ କଥା ଠିକ କଥା ହେଇଯିବା, ଏପଟେ ଟିକେ ଆସନ୍ତୁ, ଠିକ ସମୟରେ ଆପଣମାନଙ୍କୁ ଇଞ୍ଜେକ୍ସନ୍ କି କ'ଣ କରୁଛୁ? ତିନି ମାସକୁ ଥରେ କୁର୍ମୀ ମେଡ଼ିସିନ୍, ତାପରେ ଲିଭର୍ ଟୋନିକ୍ ଯାକ ଦେଉଛୁ, ଏବେ ବସନ୍ତ ଟୀକା ବି ଦେଇଦେଇଛୁ। ତ ଆପଣ ସେମାନଙ୍କୁ ଯେଉଁ ବିଏସ୍ ଆଜ୍ଞା ମାନଙ୍କ ସହିତ ଆପଣ ଯୋଗାଯୋଗ କରିକି ଏସବୁ କରୁଛନ୍ତି? ତ କୁହନ୍ତୁ ଆପଣ ତ ଏତିକି ଜାଗାରେ ଆପଣ ମନେକର ଧରନ୍ତୁ ଏବେ କେତେ 20 ନଟ୍ ଅଛି, 28 ଅଛି, ତ ଏମାନଙ୍କ ପାଇଁ ଆଗକୁ ପ୍ଲାନ୍ କ'ଣ ଅଛି ଆମର ଦଶମାନଙ୍କ ପାଇଁ ଟିକେ କୁହନ୍ତୁ। ଆପଣ ତ କେତେ ବର୍ଷ ହେଇଗଲା ଆପଣ ମେଣ୍ଢା ଚାଷ କରୁଛନ୍ତି, ଆପଣ କିଛି ଜାଣିଛନ୍ତି ସେଥିପାଇଁ ମେଣ୍ଢା ଚାଷ ବିଷୟରେ କହିଲେ କେଉଁ କେଉଁ ପ୍ରତି ଆମେ ବେଶୀ ଧ୍ୟାନ ଦେଲେ ସବୁଠୁ ମେଣ୍ଢା ଭଲ ହେବ ଆଉ ଗ୍ରୋଥ ଭଲ ବଢ଼ିବ? ତାଙ୍କୁ ବର୍ଷା ଦିନରେ ବାହାରକୁ ଛାଡ଼ିବା କଥା ନାହିଁ, ତାଙ୍କୁ ବାନ୍ଧି କରି ଘାସ ଦେବାର ଅଛି, ତାଙ୍କୁ କୁଣ୍ଡା ପାଣି ଦେବାର ଅଛି, ଏଠି କୁଣ୍ଡା ପାଣି କରିଦେଇଛି, କୁଣ୍ଡା ପାଣି ଦେଖନ୍ତୁ ସବୁ କୁଣ୍ଡା ପାଣି ଦେଉଛନ୍ତି, ଆଉ କାନ୍ଦଳ ଡାଲିର ଚୋପା ବି କ'ଣ ପକେଇଛନ୍ତି ଦେଖନ୍ତୁ ଗୋଟେ। ତ ଆଉ କୁହନ୍ତୁ ଆଉ କଥା କହିଲେ ଆଉ ଟିକେ କଥା କହିଲେ ଗୁହାଳ ବୋଲେ ସେମାନଙ୍କ ପାଇଁ କେମିତି କଲେ ତାଙ୍କୁ ବାଡ଼ିକା କରିବାର ଅଛି, ଷ୍ଟେଜ୍ କଲେ ହିଁ ତାଙ୍କେ ଖାଦ୍ୟ ହେବେନି ଆଉ ଉପରେ ଥିବେ ସଫା ରହିବେ। ଆଉ ଶୁଣାଶୁଣି ଆମର ଯେଉଁ ମେଣ୍ଢା ଚାଷୀ ଆମର ଶ୍ରୀରାମ ମହିନା ବି କହୁଥିଲେ ଆପଣ ବେଶୀ ଯେଉଁଟା ବଦା ପିଲା ଯେଉଁଟା କହୁଛନ୍ତି ସେଇଟା ଆପଣ ଅଲଗାରେ ରଖୁଛନ୍ତି ବୋଲି କହିବି ଶୁଣାଶୁଣି, ତ ସେଟା ମାନଙ୍କୁ ଯେ କେଉଁ ରେଟ୍ରେ ଦେଇକରି ଆଣୁଛନ୍ତି? ବଦା ପିଲାମାନେ 5000 ଲେଖା ଆଣିବ, ସାନ ପିଲାମାନେ ଆଣିବ। ତ ବଢ଼େଇ କରି କେତେ ବର୍ଷ ପରେ ବିକ୍ରି କରିବାର ହେଉଛି? ବର୍ଷେ ଲାଗିବନି, 8 ମାସ କି 7 ମାସ ଲାଗିବ, 10-12 ହଜାରରେ ଯିବ। ତ ସେଇଟା ଆପଣ ଯେଉଁଟା ବିକ୍ରି କରୁଛନ୍ତି ଯେଉଁ 5000 ଲେଖା ଆଣିବେ ସେଇଟା ଆପଣ ଓଜନ ଅନୁସାରେ ବି କରୁଛନ୍ତି? ନାଇଁ ନାଇଁ ଦେଖିକରି ବିକ୍ରି ଠିକ୍ ଅଛି। ତ 8 ମାସ ଖଣ୍ଡେ ଚରେଇବାକୁ ଲାଭ ନାଇଁ କି? 8 ମାସ ଭିତରେ ଯେଉଁ ବଦା ବିକିଲେ ଲାଭ ମିଳୁଛି କି ମିଳୁନି? ଲାଭ ହେଉଛି ନା, 5000-7000 ଲାଭ ଗୋଟେ ମେଣ୍ଢା ପିଛା? ହଁ ଗୋଟେ ମେଣ୍ଢା ପିଛା। ତ ଏବେ ଆପଣ 10 ଟା ଲେଖା କେତେ ବିକିଲେ, କେତେ ଲେଖା ଆପଣ ବିକିଲେ? 10000 ଲେଖା ବିକିଲେ, 5000 ଲେଖା ମିଳିଗଲା ଆପଣ? ହଁ ଚରେଇବାଟା ଏଟା ଚରେଇବାଟା ତ ଆମେ ଯେତେବେଳେ ବି ଆମେ ଚରଉଛୁ, ଅଲଗା ଲୋକ ଖୋଲି ଯଦି ରଖିକରି ଚରେଇଲେ ଆମକୁ ଟିକେ ପଇସା ଖର୍ଚ୍ଚ ହେଇଥାନ୍ତା, ଖର୍ଚ୍ଚ ତ ଚରଉଛନ୍ତି। ତ କୁହନ୍ତୁ ଛେଳି ମେଣ୍ଢା ବିଷୟରେ ଟିକେ କଥା ହେଇଯିବା, ମେଣ୍ଢାରେ ସୁବିଧା କି ଛେଳିରେ ସୁବିଧା ଅଛି? ଆମ ଆଗରେ ଛେଳି ରଖିଥିଲୁ, ଡଙ୍ଗରକୁ ନେବା ପାଇଁ ପଡ଼ୁଥିଲା, ଗଛ ପତ୍ର ଆଣିବା ପାଇଁ ପଡ଼ୁଥିଲା, ତାଙ୍କୁ ବହୁତ ଅସୁବିଧା ଛେଳି। ମେଣ୍ଢା ହେଲେ ଆମେ ସେମାନେ ବାହାରିବେ ନାଇଁ, ହଁ ବାହାରୁ ନଥିଲେ ମେଣ୍ଢା ମାନେ ଆମେ ପଡ଼ିଆ ଜାଗା, ଏଟା ବୁଢା ଠୁ ପିଲା ଠୁ ଝିଅ ପିଲାମାନେ ବି ଚରେଇ ପାରିବେ ମେଣ୍ଢା, ଆମର ଗାଈ, ହଁ ଗାଈ ମଇଁଷି ଚରିବେ, ସେଥିପାଇଁ ଆପଣ ମେଣ୍ଢା ହିଁ ପ୍ଲାନ୍ କରୁ, ମେଣ୍ଢାକୁ ବାଛି କରି ଆପଣ ଚାଷ କରୁଛନ୍ତି। ହଁ ତ ରୋଗ ବୋଇଲେ ସେ ମେଣ୍ଢା ମାନଙ୍କୁ କେଉଁ କେଉଁ ସମୟରେ ଟିକେ ବର୍ଷା ଦିନରେ କୁରା ହବ, କୁରା କାପ ଆଉ ସିଙ୍ଗାଣ ବାହାରିବ ସେଟା ଟିକେ ଟିକେ ଦେଖିବାର ଅଛି, ସେଟାକୁ ଆପଣ କେମିତି ଦୂର କରୁଛନ୍ତି? ସିଙ୍ଗାଣ ବାହାରିଲେ ଆପଣ ବିଏସ୍ ମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଆପଣ ଆମ ଦେଶୀ ପଦ୍ଧତିରେ କ'ଣ ପଛେଇଛନ୍ତି? ନାଇଁ ନାଇଁ ଦେଶୀ ନାହିଁ, ବିଏସ୍ କହୁଛୁ ଇଞ୍ଜେକ୍ସନ୍ ଆପଣ ସେମିତି କରୁଛନ୍ତି ଖାଲି, ସେଥିପାଇଁ ମେଣ୍ଢାମାନେ କହୁଛନ୍ତି। ତ ଏମାନଙ୍କୁ ଯେଉଁଟା ଖାଦ୍ୟ ହେଇଗଲେ ସଫା କରିବା ପାଇଁ କେତେ ଦିନ ଏମିତି ନେବାକୁ ଲାଗେ? ମାସେ 2 ମାସ ହେଉଛି, ଗୋଟେ ଥର ନଦୀରେ ବୁଲେଇ ଦେବୁ। ତ ମେଣ୍ଢା ମାନେ କୁହନ୍ତି ଲୋକମାନେ ଯେଉଁ ମେଣ୍ଢା ଚରଉଛି ତାର କଥା ବି ଶୁଣିବେ ନା ବୋଲି ଶୁଣାଶୁଣି, ତ ସେମିତି ଅଛି? ନା ନା ସେମିତି ନାଇଁ, ଦେଖନ୍ତୁ ଛେଳି ବୋଲେ ଟିକେ କ'ଣ କି କହିଲେ ବି ରହିଯିବ, ମେଣ୍ଢା ରହିବ କି ରହିବ ଏମିତି ପଳେଇବ ତାଙ୍କ ଇଚ୍ଛାରେ? ନାଇଁ ନାଇଁ ଆମ ମେଣ୍ଢା ସହିତ କୁକୁର ବୁଲୁଛି, ଆମେ କୁକୁରକୁ ପଛେ ପଛରେ ବୁଲାଉଛୁ, ତାଙ୍କେ କୁକୁର ଦେଖିଲେ ଏତେ ଡରିବେ ନାହିଁ, କୁକୁରକୁ ପଛରେ ବୁଲେଇବାର ଅଛି ମେଣ୍ଢା ଆତିଲେ, ହଁ ନିହାତି ଦରକାର ମେଣ୍ଢା, ସେଥିପାଇଁ କୁକୁର ଦେଖିଲେ ସେତେ ଶୀଘ୍ର ଯାଇବେ ନାହିଁ, ଯଦି କୁକୁର ନାହିଁ ବୋଲେ ଟିକେ ହଇରାଣ କରିଦେବେ, ହଇରାଣ କରିବେ, ପଳେଇବ ଯାଇ।
রাতে হলে সেটি পুরাই দৌছু থা বনাই বলে সেমতি রকুল বড় বড় বর্দা লা বেড়ে এবে সান সান বর্দা মনে হচ্ছে তো সেমতি হোক মাড় গোল হোক কিছু অসুবিধা হোক তো মিশাই দিয়েছি বড় মেন্ডা থাকলে টিকে সে পিলা মাড় গোল এবে কুহতু ছেলে মান ভা মেন্ডা দুইটা গোহালি আসে দরকার নাকি হ্যাঁ দুইটা গোহালি থাকলে কাইক স্টেজ করে যা রাতে রহলে সকাল পাইলে সে খরা তাতিবা পাই বলি দিন বর্ষা হলে বর্ষা দিন আমি ঘাস কাটি করে দেবু আর্ষা নিলে বাহার চাটু এমন ডাল পত্র খাতে ডালপত্র খাইবে ডর নেবার আছে আইকি ঘাস তো খাওয়া ছেলে মানে সিনে ডালপত্র হ্যাঁ তা বেশি ঘাস ঘাস দরকার দরকার তো কোথাও প্লান কোণ আছে কিন্তু মো বেশি মেন্ডা রকি করে ঘাস লগাই করে পুরো এমতি যেটা আমার ওড়শার চাষ হচ্ছে সেমতি কাটি করে খুবই কি কোণ হ্যাঁ সেমতি করি বলি করে মোট প্লান আছে আগু 50টা মাই করি বলে ভাবুছি দশ বন্ধু ভাই সুন্দর কথা কহিলে আগক প্লান আছে 50টার অধিক করবি আয়ে বলি করি তো ভাই আপনার দশ বন্ধু আপনার কত পাঠ পড়লে আপনার লাইন কেমিতে আসলে মু এবে বি পাঠ পড়ছি গা এবে মোর প্লাস টু ফার্স্ট ইয়ার কলেজ যাচ্ছি মু কলেজ গলে বাপা চড়িবে আদিন ছুটি বলে সেদিন হি মু টিকে চড়িবি যেকোনসি চাষক আপনার মানে কেবে ছোট বলে ভাবুন আমার ভাই দেখুন মেন্ডা চাষ করছেন প্লাস পাঠ বি পড়ছেন এবার প্লাস টু পড়ছেন তো এটা কিছু কষ্ট কাম না দেখুন আপনার মানে কেবে বি ছোট বলি করে ভাবুন না সবু কাম সবুঠু ভালো কাম ছোট হোক কি বড় হোক আমি কলে হি এ কাম যাক সবুঠু ভাল হব আেষর কুহতু এপটে টিকে আসবে কিন্তু পানি পানি যেটা আপনার পানি রখি দেন এর আপনার কোণ কোণ মিশাই করে কুচার গুন্ডা মকা চুনা দেবু সিজাই করে মকা চুনা সিজাই করে দেবু তাপরে ঘরে থাকা পেজ পানি তুরাণ পানি সেটা অভ্যাস হয়ে যাচ্ছেন লুণ পকাইলে পুরা পি দেবে ড্রাম কাট করে সেমতি করছি তো এটা আমার কোণ যোগাড় দেশি যোগাড় হ্যাঁ দেশি যোগাড় ড্রাম কাইকি আমি কিনলে বি এটা দুই তিন হাজার বি হয়ে যাই পারে সেই আপনার ড্রাম কাটি দিয়ে করে পুরা দেশি যোগাড় করে দিয়েছ তো দেখুন দশ বন্ধু বহুত সুন্দর ভাবে করছেন আও এটা অটেষ্টা পঁচিশটা ছেলে মেন্ডা পাই হয়ে যাচ্ছে ভালো কথা নাকি আও যদি আগকু বেশি বড়াইলে সেমতি আপনার ড্রাম দুইটা তিনটা করবা পাই পড়ব করবা পড়ছে নাকি তো কোন তো এবে এ বর্ষ আপন তো গোটে খুলে না 10টা মেন্ডা বিকলে 10টা বিক তো পয়সা হারাহারি কত নিতে হবে লক্ষ টাকা মিলিছি বলে 50,000 আমার পয়সা মাত্র আর 50,000 লাভ তো আমার দোষ মানে কুহতু মেন্ডা চাষ ভাল না ভাল না টিকে কিন্তু মেন্ডা চাষ কা ভাল ঝিও পিলা নাই পুয় পিলা নাই বুড়া নাই সমস্ত চড়াই পারবে এটা মেন্ডা চাষ কা ভাল সবুঠ ভাল তো দশ বন্ধু আপনার মানে এই ভিডিও তো দেখিলে তো লাইক শেয়ার সবসক্রাইব করবে আইডে থাকা বেল আইকন বটন কে দবি দিও যা ফলরে কি আমার ভিডিও সর্বপ্রথমে পাইপার
নমস্কার, আপনার দশহরা ফার্মিং ইউট্যুব চ্যানেল আপনার মূল্যবান সময় দিলে সব প্রকার সূচনা দিয়ে নমস্কার, ধন্যবাদ।